ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ଚତୁର୍ଦ୍ଦଶ ଅଧ୍ୟାୟର ଅବଶିଷ୍ଟାଂଶ ଖଣ୍ଡ 77 ଗୁଣର ଆଉ ଏକ ପ୍ରତିକାର। ଆଳସ୍ୟ ଉପରେ ବିଜୟ ଲାଭ କରିବା କଥାଟି ଗଲା। ଦ୍ୱିତୀୟ କଥା ହେଉଛି ନିଦକୁ ଜିତିବା। ନିଦ୍ରା ଯଥାର୍ଥରେ ପବିତ୍ର ବସ୍ତୁ। ସେବା କରି ଶ୍ରାନ୍ତ ହୋଇପଡ଼ିଥିବା ସାଧୁସନ୍ତଙ୍କର ନିଦ ଗୋଟିଏ ଯୋଗ। ଏ ପ୍ରକାର ଶାନ୍ତ ଓ ଗଭୀର ନିଦ୍ରା ମହାଭାଗ୍ୟମାନଙ୍କୁ ହିଁ ମିଳିଥାଏ। ନିଦ ଗଭୀର ଗାଢ଼ ହେବା ଆବଶ୍ୟକ। ନିଦର ମହତ୍ଵ ଦୈର୍ଘ୍ୟ ପ୍ରସ୍ତରେ ନାହିଁ। ବିଛଣା କେଡ଼େ ଲମ୍ବା ଥିଲା ଏବଂ ମଣିଷ ତା ଉପରେ କେତେ ସମୟ ପଡ଼ି ରହିଲା ଏ କଥା ଉପରେ ନିର୍ଭର କରେ ନାହିଁ। କୂଅ ଯେଡ଼େ ଗଭୀର ହେବ ତାହାର ପାଣି ସେତିକି ଅଧିକ ପରିଷ୍କାର ଓ ସୁସ୍ୱାଦୁ ହେବ। ସେହିପରି ନିଦ ଅଳ୍ପ ହେଲେ ମଧ୍ୟ ଯଦି ତାହା ଗଭୀର ହେବ ତେବେ ତାହାର ଫଳ ଭଲ ହେବ। ମନୋଯୋଗପୂର୍ବକ ଅଧଘଣ୍ଟାଏ ପଢ଼ିବା ଚଞ୍ଚଳ ଚିତ୍ତରେ 3 ଘଣ୍ଟା ପଢ଼ିବା ଠାରୁ ଅଧିକ ଫଳପ୍ରଦ ହୋଇଥାଏ। ନିଜ ପ୍ରତି ମଧ୍ୟ ଏହା ହିଁ ପ୍ରଯୁଜ୍ୟ। ଦୀର୍ଘ ନିଦ୍ରା ଅବଶ୍ୟ ହିତକର ହୁଏ ବୋଲି କହିହେବ ନାହିଁ। ଅସୁସ୍ଥ ବ୍ୟକ୍ତି 24 ଘଣ୍ଟା ବିଛଣାରେ ପଡ଼ି ରହେ, ଶେଯରୁ ଅଲଗା ହୁଏ ନାହିଁ, ତଥାପି ନିଦ ତା ପାଖ ପଶେ ନାହିଁ। ସେହି ହେଉଛି ଯଥାର୍ଥ ନିଦ, ଯାହା ଗଭୀର ଓ ନିଃସ୍ୱପ୍ନ ହୋଇଥାଏ। ମୃତ୍ୟୁ ପରେ ଯମଯାତନା ଯାହା ହେଉଥିବ ହେଉ, ମାତ୍ର ଯାହାକୁ ଭଲ ନିଦ ହୁଏ ନାହିଁ, ବାରମ୍ବାର ଯେ ଦୁଃସ୍ୱପ୍ନ ଦେଖେ, ତାହାର ଯମଯାତନା କଥା ପଚାରନ୍ତୁ ନାହିଁ। ବେଦରେ ଋଷି ତ୍ରସ୍ତ ହୋଇ କହିଛନ୍ତି, ପରା ଦୁଃସ୍ୱପ୍ନଂ ଶୁଭ। ଏଭଳି ଦୁଷ୍ଟ ନିଦ ମୋର ଲୋଡ଼ା ନାହିଁ। ଆରାମ ପାଇଁ ନିଦ, କିନ୍ତୁ ତହିଁରେ ଯଦି ଭଳିକି ଭଳି ସ୍ୱପ୍ନ ଓ ଚିନ୍ତା ମୁଣ୍ଡରୁ ନ ଗଲା ତେବେ ତହିଁରେ ଆରାମ କାହିଁ? ଗଭୀର ଓ ଗାଢ଼ ନିଦ ହେବ କିପରି? ଆଳସ୍ୟକୁ ଛାଡ଼ିବା ନିମନ୍ତେ ଯେଉଁ ଉପାୟ ସୂଚିତ ହୋଇଛି, ନିଦ ପାଇଁ ମଧ୍ୟ ତାହା ହିଁ ପ୍ରଯୁଜ୍ୟ। ଶରୀରକୁ ଅବିରତ କାମରେ ଲଗାଇବା ଦରକାର। ତାହେଲେ ବିଛଣାରେ ପଡ଼ିବା ମାତ୍ରେ ମୁର୍ଦାର ପରି ହୋଇଯିବ। ନିଦ ଗୋଟିଏ ଛୋଟିଆ ମୃତ୍ୟୁ। ଏଭଳି ସୁନ୍ଦର ନିଦ ଆସିବା ପାଇଁ ଦିନରେ ତାହାର ପୂର୍ବ ଆୟୋଜନ ଭଲ ରୂପେ କରିବାକୁ ହେବ, ଯେପରି ଶରୀର ଥକିଯିବ। ଇଂରେଜ କବି ସେକ୍ସପିୟର କହିଛନ୍ତି, ରାଜାଙ୍କ ମୁଣ୍ଡ ଉପରେ ତ ମୁକୁଟ, ମାତ୍ର ମୁଣ୍ଡ ଭିତରେ ଚିନ୍ତା। ସେ ରାଜାକୁ ନିଦ ମାଡ଼େ ନାହିଁ। ତାହାର ଗୋଟିଏ କାରଣ ହେଉଛି ସେ ଶରୀର ଶ୍ରମ କରେ ନାହିଁ। ସେ ଜାଗ୍ରତ ଅବସ୍ଥାରେ ଶୁଏ। ଶୋଇବା ସମୟରେ ସେ ଚେଇଁବ। ଦିନରେ ବୁଦ୍ଧି ଓ ଶରୀରର ଉପଯୋଗ ନ କରିବା ନିଦ ନୁହେଁ ତ ଆଉ କ'ଣ? ପୁଣି ନିଦ ସମୟରେ ବୁଦ୍ଧି ଚିତାମଗ୍ନ ହୁଏ ଏବଂ ଶରୀର ମଧ୍ୟ ପ୍ରକୃତ ନିଦ୍ରା ସୁଖରୁ ବଞ୍ଚିତ ହୁଏ। ଦୀର୍ଘ ସମୟ ଯାଏ ବିଛଣାରେ ପଡ଼ି ରହିବାକୁ ପଡ଼େ। ଯେଉଁ ଜୀବନରେ ପରମ ପୁରୁଷାର୍ଥ ସାଧିବାର କଥା, ତାକୁ ଯଦି ନିଦ ଖାଇଯିବ ତେବେ ପୁରୁଷାର୍ଥର ପାଳି ପଡ଼ିବ କେବେ? ଅଧେ ଜୀବନ ଯଦି କେବଳ ନିଦରେ ଚାଲିଗଲା ତେବେ ଆମେ କ'ଣ ଅର୍ଜନ କରିବା? ବେଶୀ ସମୟ ନିଦରେ ଚାଲିଗଲେ ତମୋଗୁଣର ତୃତୀୟ ବସ୍ତୁ ପ୍ରମାଦ ଆପେ ଆପେ ଘଟେ। ନିଦ୍ରାଳୁ ମଣିଷର ଚିତ୍ତ ଦକ୍ଷ ଓ ସାବଧାନ ରହିପାରେ ନାହିଁ ଏବଂ ସେଥିରୁ ଅନବଧାନତା ଉପୁଜେ। ଅଧିକ ନିଦରୁ ପୁଣି ଆଳସ୍ୟ ବଢ଼େ ଏବଂ ଆଳସ୍ୟରୁ ବିସ୍ମୃତି ପରମାର୍ଥ ନିମନ୍ତେ ନାଶକ ହୋଇଥାଏ। ଆଚରଣରେ ମଧ୍ୟ ବିସ୍ମୃତି ଦ୍ୱାରା କ୍ଷତି ହୁଏ। କିନ୍ତୁ ଆମ ସମାଜରେ ତ ବିସ୍ମୃତି ଗୋଟିକ ସ୍ୱାଭାବିକ କଥା ହୋଇଗଲାଣି। ବିସ୍ମୃତି ଗୋଟିଏ ବଡ଼ ଦୋଷ, ଏହା କେହି ଜାଣି ସୁଦ୍ଧା ପାରୁନାହାନ୍ତି। କୌଣସି ଲୋକ ଜଣକୁ ଭେଟିବା ପାଇଁ ସ୍ଥିର କରନ୍ତି, ମାତ୍ର ଯାଆନ୍ତି ନାହିଁ। ପଚାରିଲେ କହନ୍ତି, ଆରେ ଭାଇ, ମୁଁ ତ ଭୁଲିଗଲି। ସେ କିଛି ବଡ଼ ଭୁଲ କରିଛନ୍ତି ବୋଲି ଅନୁଭବ କରନ୍ତି ନାହିଁ। ଶୁଣିଥିବା ଲୋକେ ମଧ୍ୟ ଏଥିରେ ସନ୍ତୁଷ୍ଟ ହୋଇଯାଆନ୍ତି। ମନେ ହୁଏ ସତେ କି ଲୋକଙ୍କର ଦୃଢ଼ ଧାରଣା ହୋଇଗଲାଣି ଯେ ଏ ବିସ୍ମୃତିର କୌଣସି ପ୍ରତିକାର ନାହିଁ। ମାତ୍ର ଏ ଭୋଳା ସ୍ୱଭାବ ପରମାର୍ଥ ଓ ସଂସାର ଉଭୟ କ୍ଷେତ୍ରରେ କ୍ଷତି କରିଥାଏ। ବାସ୍ତବରେ ବିସ୍ମୃତି ଗୋଟିଏ ବଡ଼ ରୋଗ। ତଦ୍ୱାରା ବୁଦ୍ଧିରେ ଘୁଣ ଲାଗିଯାଏ, ଜୀବନ ଝାଞ୍ଝରା ହୋଇଯାଏ। ମନର ଆଳସ୍ୟ ହେଉଛି ବିସ୍ମରଣର କାରଣ। ମନ ଯଦି ଜାଗ୍ରତ ରହିବ ତେବେ ଭୁଲ ହୋଇପାରିବ ନାହିଁ। ଆଳସ୍ୟରେ ଶୋଇ ରହିଥିବା ମନକୁ ବିସ୍ମରଣ ରୂପୀ ବ୍ୟାଧି ଅବଶ୍ୟ ହେବ ବୋଲି ଜାଣନ୍ତୁ। ସେଥିପାଇଁ ଭଗବାନ ବୁଦ୍ଧ କହିଛନ୍ତି, ପ୍ରମାଦୋ ମଚ୍ୟୁନୋ ପଦମ୍। ପ୍ରମାଦ ବିସ୍ମରଣ ହିଁ ମୃତ୍ୟୁ। ଏ ପ୍ରମାଦକୁ ଜିଣିବା ପାଇଁ ଆଳସ୍ୟ ଓ ନିଦ୍ରାକୁ ଜିତିବାକୁ ହେବ। ଶରୀର ଶ୍ରମ କରନ୍ତୁ
ଓ ସତତ ସାବଧାନ ରହନ୍ତୁ। ଯେଉଁ କାମ କରିବେ ତାକୁ ବିଚାରପୂର୍ବକ କରନ୍ତୁ। ବିନା ବିଚାରରେ କୌଣସି କାମ କରନ୍ତୁ ନାହିଁ। କାର୍ଯ୍ୟ କରିବା ପୂର୍ବରୁ ବିଚାରନ୍ତୁ, ପରେ ମଧ୍ୟ ବିଚାରର ଆଶ୍ରୟ ନିଅନ୍ତୁ। ଆଗରେ ପଛରେ ସର୍ବତ୍ର ବିଚାର ରୂପୀ ପରମେଶ୍ୱର ଛିଡ଼ା ହୋଇଥିବା ଦରକାର। ଏଭଳି ଅଭ୍ୟାସ କରିପାରିଲେ ଅନବଧାନ ରୂପୀ ରୋଗ ଦୂର ହୋଇଯିବ। ଠିକ୍ ଭାବରେ ସମସ୍ତ ସମୟ ବାନ୍ଧି ଦିଅନ୍ତୁ। ପ୍ରତି କ୍ଷଣରେ ହିସାବ ରଖନ୍ତୁ। ତାହା ହେଲେ ପୁଣି ଆଳସ୍ୟ ପଶିବାକୁ ସ୍ଥାନ ପାଇବ ନାହିଁ। ଏହିପରି ଉପାୟରେ ତମଗୁଣକୁ ଜିତିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ଖଣ୍ଡ 78 ରଜଗୁଣ ଓ ତା'ର ପ୍ରତିକାର, ସ୍ୱଧର୍ମ ମର୍ଯ୍ୟାଦା। ଏବେ ରଜଗୁଣ ସହିତ ଲଢ଼ନ୍ତୁ। ରଜଗୁଣ ମଧ୍ୟ ଗୋଟିଏ ଭୀଷଣ ଶତ୍ରୁ। ତାହା ତମଗୁଣର ଆଉ ଗୋଟିଏ ପାଖ। ଦୁହେଁ ଯାକ ପର୍ଯ୍ୟାୟବାଚୀ ଶବ୍ଦ ବୋଲି କହିବା ଉଚିତ। ଯେତେବେଳେ ଦେହ ଖୁବ୍ ଶୋଇସାରେ, ସେଇଠୁ ସେ ହଲଚଲ ହେବାକୁ ଆରମ୍ଭ କରେ। ଯେଉଁ ଶରୀର ବହୁତ ଦୌଡ଼ା ଧାପଡ଼ା କରିସାରେ, ସେ ବିଛଣାରେ ପଡ଼ିବାକୁ ଚାହେଁ। ତମଗୁଣରୁ ରଜଗୁଣ ଓ ରଜଗୁଣରୁ ତମଗୁଣ ଉତ୍ପନ୍ନ ହୁଏ। ଯେଉଁଠାରେ ଗୋଟିଏ ଅଛି, ସେଠାକୁ ଅନ୍ୟଟି ନିଶ୍ଚୟ ଆସିବ ବୋଲି ଜାଣନ୍ତୁ। ରୁଟି ଯେପରି ଗୋଟିଏ ପାଖରେ ନିଆଁ ଓ ଆର ପାଖରେ ଘାସ ଭିତରେ ପଡ଼ିଯାଏ, ସେହିପରି ମଣିଷର ଆଗରେ ପଛରେ ରଜଗୁଣ ତମଗୁଣ ଲାଗି ରହିଥାନ୍ତି। ରଜଗୁଣ କହେ ଏଆଡ଼େ ଆସ, ତୁମକୁ ତମଗୁଣ ଆଡ଼କୁ ନେଇଯିବି। ତମଗୁଣ କହେ ମୋ ପାଖକୁ ଆସିବା ମାତ୍ରେ ମୁଁ ରଜଗୁଣ ଆଡ଼କୁ ଠେଲିଦେବି। ଏହିପରି ଏ ରଜଗୁଣ ଓ ତମଗୁଣ ପରସ୍ପର ସହାୟକ ହୋଇ ମନୁଷ୍ୟର ସର୍ବନାଶ ଘଟାନ୍ତି। ଫୁଟବଲର ଯେପରି ଗୋଇଠା ମାଡ଼ ଖାଇବା ପାଇଁ ଜନ୍ମ, ସେହିପରି ମନୁଷ୍ୟର ଜୀବନ ରଜଗୁଣ ଓ ତମଗୁଣ ଠାରୁ ଗୋଇଠା ଖାଇବାରେ ବିତିଯାଏ। ରଜଗୁଣର ପ୍ରଧାନ ଲକ୍ଷଣ ହେଉଛି ନାନା ପ୍ରକାରର କାମ କରିବାର ଅଭିଳାଷ, ଅନନ୍ତ କର୍ମ କରିବା ପାଇଁ ଅପାର ଆସକ୍ତି। ରଜଗୁଣ ଦ୍ୱାରା ଅସରନ୍ତି କର୍ମସଙ୍ଗ ହୋଇଥାଏ। ଲୋଭାତ୍ମକ କର୍ମାସକ୍ତି ଉପୁଜେ। ପୁଣି ବାସନା ବିକାରର ବେଗ ସମ୍ଭାଳି ହୁଏ ନାହିଁ। ଏଠା ପାହାଡ଼ ସେଠାକୁ ଉଠାଇ ନେବାକୁ ଓ ସେଠା ଖାଲ ପୋତି ଦେବାକୁ ଇଚ୍ଛା ହୁଏ। ଇଆଡ଼େ ସମୁଦ୍ରରେ ମାଟି ପକାଇ ତାକୁ ପୋତି ପକାଇବାକୁ ଓ ସେଆଡ଼େ ସାହାରା ମରୁଭୂମିରେ ପାଣି ପୂରେଇ ତାକୁ ସମୁଦ୍ର କରିବାକୁ ମନ ଡାକେ। ଏଆଡ଼େ ସୁଏଜ କେନାଲ ଖୋଳିବି, ସେଆଡ଼େ ପାନାମା କେନାଲ ଖୋଳିବି। ଏହିପରି ବୃଥା ଖୋଳତାଡ଼ର ଅଭିଳାଷ ହୁଏ। ଏହାକୁ ଭାଙ୍ଗି ତାକୁ ଗଢ଼। ଛୋଟ ପିଲା ଯେପରି ଗୋଟିଏ ଜିନିଷ ଭାଙ୍ଗେ ପୁଣି ତାକୁ ଗଢ଼େ, ଏ କାମ ସେହିପରି। ଏଥିରେ ଏଇଟା ମିଶାଅ, ସେଥିରେ ତାକୁ ବୁଡ଼ାଅ, ତାକୁ ଏପରି ଉଡ଼ାଅ, ତାକୁ ଏପରି ଗଢ଼। ଏହିପରି ରଜଗୁଣରେ ଅନନ୍ତ ଖେଳ ଲାଗି ରହେ। ଚଢ଼େଇ ଆକାଶରେ ଉଡ଼ୁଛି, ଆମେ ମଧ୍ୟ ଆକାଶରେ ନ ଉଡ଼ିବା କାହିଁକି? ମାଛ ପାଣିରେ ରହେ, ଆମେ ମଧ୍ୟ ବୁଡ଼ାଜାହାଜ ତିଆରି କରି ପାଣିରେ କାହିଁକି ନ ରହିବା? ଏହିପରି ନର ଦେହ ଲାଭ କରି ସୁଦ୍ଧା ପଶୁପକ୍ଷୀ ସଙ୍ଗେ ସରି ହେବାର କୃତାର୍ଥତା ଅନୁଭବ କରୁ। ପରକାୟା ପ୍ରବେଶ ଏବଂ ଅନ୍ୟାନ୍ୟ ଦେହମାନଙ୍କର ଆଶ୍ଚର୍ଯ୍ୟକୁ ଅନୁଭବ କରିବାର ଅଭିଳାଷ ଏହି ନରଦେହରେ ଉପୁଜେ। କିଏ କହେ ଚାଲ ମଙ୍ଗଳ ଗ୍ରହରେ ବୁଲି ଆସିବା ଓ ସେଠା ଲୋକଙ୍କୁ ଦେଖି ଆସିବା। ଚିତ୍ତ ଏକାପରି ବୁଲି ଲାଗିଥାଏ। ସତେ ଯେପରି ବହୁ ବାସନାର ଭୂତ ଆମ ଦେହରେ ବସା ବାନ୍ଧିଛି। ଯେ ଯେଉଁଠାରେ ରହିଛି ସେଠାରେ ଥିବା ଦେଖାଯାଏ ନାହିଁ। ଓଲଟପାଲଟ ଲାଗି ରହିବା ଦରକାର। ତା'ର ମନେ ହୁଏ ମୁଁ ଏଡ଼େ ବଡ଼ ମନୁଷ୍ୟ ଜୀବ, ମୁଁ ବଞ୍ଚିଥାଉ ଥାଉଁ ସୃଷ୍ଟି ଯଥାପୂର୍ବ ତଥାପର ହୋଇ କିପରି ରହିବ? ସତେ ଯେପରି ଗୋଟାଏ ପହିଲିମାନର ଦେହ ଉଗୁରି ହେଉଛି। ସେ ବଳକୁ ହଜମ କରିବା ପାଇଁ କେତେବେଳେ ସେ କାନ୍ଥକୁ ଧକ୍କା ମାରୁଛି, ଗଛକୁ ଉପାଡ଼ି ପକାଉଛି, ଭାଙ୍ଗି ପକାଉଛି। ରଜଗୁଣର ଉଚ୍ଛ୍ୱାସ ଏହିପରି ବୋଲି ବୁଝନ୍ତୁ। ଏହାଦ୍ୱାରା ପ୍ରଭାବିତ ହୋଇ ମନୁଷ୍ୟ ବସୁଧାକୁ ଖୋଳେ, ତା ଗର୍ଭରୁ ଚକଚକିଆ ପଥର କାଢ଼େ ଓ ତାକୁ ହୀରା ମାଣିକ ରତ୍ନ ନାମ ଦିଏ। ସେହି ଉଚ୍ଛ୍ୱାସର ବଶବର୍ତ୍ତୀ ହୋଇ ସେ ସମୁଦ୍ରରେ ବୁଡ଼େ ଏବଂ ସମୁଦ୍ର ଗର୍ଭର ଅଳିଆ ଆବର୍ଜନା ଉପରକୁ ଆଣି ତାହାର ନାମ ମୋତି ଦିଏ। କିନ୍ତୁ ମୋତିରେ ଛିଦ୍ର ନଥାଏ, ତେଣୁ ତହିଁରେ ଛିଦ୍ର କରେ। ଏବେ ସେ ମୋତି ପିନ୍ଧିବେ କେଉଁଠି? ବଣିଆ ଦ୍ୱାରା ନାକ କାନ ଫୋଡ଼ାନ୍ତି। ମନୁଷ୍ୟ ଏସବୁ ଲେଉଟ ପାଉଟ କାହିଁକି କରେ? ଏସବୁ ରଜଗୁଣର ପ୍ରଭାବ। ରଜଗୁଣର ଦ୍ୱିତୀୟ ପରିଣାମ ହେଉଛି ମନୁଷ୍ୟ ମଧ୍ୟରେ ସ୍ଥିରତା ରହେ ନାହିଁ।
ରଜଗୁଣ ତତକ୍ଷଣାତ ଫଳ ଚାହେଁ। ତେଣୁ ଟିକିଏ ବାଧାବିଘ୍ନ ପଡ଼ିଲେ ସେ ଅଙ୍ଗୀକୃତ ମାର୍ଗ ଛାଡ଼ିଦିଏ। ରଜଗୁଣୀ ମନୁଷ୍ୟ ସର୍ବଦା ଆକୁ ଧର ତାକୁ ଛାଡ଼ ଏହିପରି କରୁଥାଏ। ତାହାର ପସନ୍ଦ ପ୍ରତିଦିନ ବଦଳେ। ଏହାର ଶେଷ ପରିଣତି ଏଇଆ ହୁଏ ଯେ ଶେଷକୁ ସେ କିଛି ପାଏ ନାହିଁ। ରାଜସଂ ଚପଲଂ ଧ୍ରୁବମ୍। ରଜଗୁଣର ସବୁ କୃତି ଚଞ୍ଚଳ ଓ ଅନିଶ୍ଚିତ ହୋଇଥାଏ। ଛୋଟ ପିଲା ଯେପରି ଗହମ ବୁଣନ୍ତି ପୁଣି ସେହି କ୍ଷଣି ତାକୁ ଖୋଳି କରି ଦେଖନ୍ତି, ସେହିପରି ଅବସ୍ଥା ରଜଗୁଣୀ ମନୁଷ୍ୟର ହୁଏ। ସବୁ କଥା ତାର ତତକ୍ଷଣାତ ଲୋଡ଼ା। ସେ ଅଧୀର ହୋଇପଡ଼େ, ସଂଯମ ହରାଏ, ହାଏ ଦୃଢ଼ ହୋଇ ରହିବା ଆଦୌ ଜାଣେ ନାହିଁ। ଏଠାରେ ଟିକିଏ କାମ କଲା, ସେଠାରେ ଟିକିଏ ନାମ ହୋଇଗଲା। ଏବେ ବାହାରିଲା ଆଉ ଏକ ସ୍ଥାନକୁ। ଆଜି ମାନ୍ଦ୍ରାଜରେ ଅଭିନନ୍ଦନ ପତ୍ର, କାଲି କଲିକତାରେ ସଭା ତ ପରଦିନ ବମ୍ବେ ନାଗପୁରରେ ଶୋଭାଯାତ୍ରା। ଯେତେଟା ମ୍ୟୁନିସିପାଲିଟି ଥିବ ସେତେ ଅଭିନନ୍ଦନ ପତ୍ର ନେବାକୁ ତାର ଉତ୍କଣ୍ଠା। ସର୍ବତ୍ର ସେ କେବଳ ସମ୍ମାନ ଖୋଜେ। ଠାଏ ସ୍ଥିର ହୋଇ କାମ କରିବା ଅଭ୍ୟାସ ତାର ନାହିଁ। ଫଳରେ ରଜଗୁଣୀ ମନୁଷ୍ୟର ଅବସ୍ଥା ଅତି ଭୟଙ୍କର ହୋଇଯାଏ। ରଜଗୁଣର ପ୍ରଭାବରେ ମନୁଷ୍ୟ ବିବିଧ କାମଧନ୍ଦାରେ ମୁଣ୍ଡ ପୁରାଏ। ସ୍ୱଧର୍ମ ବୋଲି ତାର କିଛି ନଥାଏ। ସ୍ୱଧର୍ମାଚରଣର ପ୍ରକୃତ ଅର୍ଥ ହେଉଛି ଇତର କର୍ମଗୁଡ଼ିକ ତ୍ୟାଗ କରିବା। ଗୀତାର କର୍ମଯୋଗ ହେଉଛି ରଜଗୁଣ ନିମନ୍ତେ ରାମବାଣ। ରଜଗୁଣରେ ସବୁ ଚଞ୍ଚଳ, ଅସ୍ଥିର। ପର୍ବତ ଶିଖରରୁ ଗଡ଼ୁଥିବା ପାଣି ଯଦି ନାନା ଦିଗକୁ ବହିଯିବ, ତେବେ ତାହା କୌଣସି କାମରେ ଲାଗିବ ନାହିଁ, ଚାରିଆଡ଼େ ପଡ଼ି ନଷ୍ଟ ହୋଇଯିବ। କିନ୍ତୁ ତାହା ଯଦି ଗୋଟିଏ ଦିଗକୁ ବଢ଼ିବ, ତେବେ ଗୋଟିଏ ନଦୀରେ ପରିଣତ ହେବ। ତହିଁରେ ଗୋଟିଏ ଶକ୍ତି ଜନ୍ମିବ, ତାହା ଦେଶର କାମରେ ଲାଗିବ। ସେହିପରି ମନୁଷ୍ୟ ଯଦି ତାର ସମସ୍ତ ଶକ୍ତି ବିବିଧ ଉଦ୍ୟୋଗରେ ନ ଲଗାଇ ତାକୁ ଏକତ୍ର କରି ଗୋଟିଏ କାର୍ଯ୍ୟରେ ସୁବ୍ୟବସ୍ଥିତ ଭାବରେ ଲଗାଇବ, ତେବେ ତାହାଦ୍ୱାରା ଉତ୍ତମ କାର୍ଯ୍ୟ ସାଧିତ ହେବ। ସେଥିପାଇଁ ସ୍ୱଧର୍ମର ମହତ୍ଵ ବହୁତ ବେଶୀ। ଏଣୁ ସତତ ସ୍ୱଧର୍ମର ଚିନ୍ତା କରି ତହିଁରେ ସବୁ ଶକ୍ତି ଲଗାଇବା ଉଚିତ। ଅନ୍ୟ ବିଷୟ ଆଡ଼କୁ ଆଦୌ ଦୃଷ୍ଟି ଯେପରି ନ ଯାଏ। ଏହା ହିଁ ସ୍ୱଧର୍ମର କଷଟି। କର୍ମଯୋଗ ଅତି ବା ଅସୀମ କର୍ମ ନୁହେଁ, କେବଳ ଅମିତ କର୍ମ କରିବାର ନାମ କର୍ମଯୋଗ ନୁହେଁ। ଗୀତାର କର୍ମଯୋଗ ଭିନ୍ନ ଜିନିଷ। ତାର ବୈଶିଷ୍ଟ୍ୟ ହେଉଛି ଫଳ ପ୍ରତି ଦୃଷ୍ଟି ନ ରଖି କେବଳ ସ୍ୱଭାବପ୍ରାପ୍ତ ଅପରିହାର୍ଯ୍ୟ ସ୍ୱଧର୍ମର ପାଳନ କରିବା ଏବଂ ତଦ୍ୱାରା ଚିତ୍ତଶୁଦ୍ଧି କରିବା। ତା ନହେଲେ ସୃଷ୍ଟିରେ ତ କର୍ମ ଚାଲିଛି। ଏଣୁ କର୍ମଯୋଗର ଅର୍ଥ ହେଉଛି ବିଶିଷ୍ଟ ମନୋବୃତ୍ତି ସହକାରେ ସମସ୍ତ କର୍ମ କରିବା। ବିଲରେ ବିହନ ବୁଣିବା ଓ ମୁଠାଏ ଶସ୍ୟ ନେଇ କେଉଁଠିକି ଫିଙ୍ଗିଦେବା ମଧ୍ୟରେ ଯଥେଷ୍ଟ ପ୍ରଭେଦ ରହିଛି। ଏ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ କଥା। ବିହନ ବୁଣିଲେ କେତେ ଫଳ ମିଳେ ଓ ତାକୁ ଖାଲି ଫିଙ୍ଗିଦେଲେ କେତେ କ୍ଷତି ହୁଏ, ତାହା ଆମେ ଜାଣୁ। ଗୀତା ଯେଉଁ କର୍ମର ଉପଦେଶ ଦେଉଛି, ତାହା ବିହନ ବୁଣିବା ଭଳି। ଏପରି ସ୍ୱଧର୍ମ ରୂପୀ କର୍ତ୍ତବ୍ୟରେ ଅମିତ ଶକ୍ତି ପୂରି ରହିଥାଏ। ସେଠାରେ ସବୁ ଶ୍ରମ ନିଅଣ୍ଟ ହୁଏ। ତହିଁରେ ଏତେ ଦୌଡ଼ା ଧାପଡ଼ାର ଅବକାଶ ରହେ ନାହିଁ।